ଗଞ୍ଜାମ ଜିଲ୍ଲାର ଗୋଟିଏ ଗାଁରେ ସୁଜାତା ନାମକ ଜଣେ ଭକ୍ତିପରାୟଣ ବିବାହିତ ଝିଅ ରହୁଥିଲେ। ସେ ସମସ୍ତଙ୍କୁ ସମ୍ମାନ କରୁଥିଲେ ଏବଂ ଶାଶୁଘରର ସମସ୍ତ କାମ ମନ ଲଗାଇ କରୁଥିଲେ। ତଥାପି ବିନା କୌଣସି ଦୋଷରେ ତାଙ୍କ ଶାଶୁଘର ଲୋକେ ତାଙ୍କୁ ବାପଘରକୁ ପଠାଇଦେଲେ। ବାପଘରକୁ ଫେରି ସେ ପ୍ରତିଦିନ ମା ମହାମାଇଙ୍କ ନାମ ସ୍ମରଣ କରୁଥିଲେ। ଗାଁର ଜଣେ ବୃଦ୍ଧା ତାଙ୍କୁ କହିଲେ, ଝିଅ, ଯଦି ଶ୍ରଦ୍ଧା ଓ ବିଶ୍ୱାସର ସହ ପ୍ରତ୍ୟେକ ଶନିବାର ମା ମହାମାଇଙ୍କ ବ୍ରତ କରିବୁ, ମା ନିଶ୍ଚୟ ତୋର ଦୁଃଖ ଦୂର କରିବେ। ସେହି ଦିନଠାରୁ ସୁଜାତା ପ୍ରତ୍ୟେକ ଶନିବାର ସକାଳେ ସ୍ନାନ କରି ମା ମହାମାଇଙ୍କ ପୂଜା କରୁଥିଲେ। ଦୀପ ଜାଳି ଫୁଲ ଅର୍ପଣ କରି ଭକ୍ତିର ସହ ବ୍ରତ ପାଳନ କରୁଥିଲେ। ସେ କେବେ ମାଙ୍କ ପାଖରେ କାହାର ଅନିଷ୍ଟ ମାଗି ନଥିଲେ। କେବଳ ନିଜ ପରିବାରରେ ପୁଣିଥରେ ଭଲ ପାଇବା ଓ ଶାନ୍ତି ଫେରି। ଏଇଭଳି 6 ମାସ ବିତିଗଲା। ଏକ ଦିନ ତାଙ୍କ ସ୍ୱାମୀ ଅନୁଭବ କଲେ ଯେ ବିନା କାରଣରେ ସ୍ତ୍ରୀଙ୍କୁ ଦୂରେ ରଖିବା ଭୁଲ ହୋଇଛି। ସେ ନିଜେ ବାପଘରକୁ ଆସି ସୁଜାତାଙ୍କୁ କହିଲେ, ମୋତେ କ୍ଷମା କର, ଚାଲ ଆମ ଘରକୁ ଫେରିଯିବା। ସୁଜାତାଙ୍କ ଆଖିରେ ଆନନ୍ଦର ଲୁହ ଆସିଗଲା। ସେ ମନେ ମନେ ମା ମହାମାଇଙ୍କୁ କୋଟି କୋଟି ପ୍ରଣାମ କଲେ। ଶାଶୁଘରକୁ ଫେରିବା ପରେ ପରିବାରରେ ଧୀରେ ଧୀରେ ସ୍ନେହ, ଶାନ୍ତି ଓ ସମ୍ମାନ ଫେରି ଆସିଲା। ସମସ୍ତେ ନିଜ ଭୁଲ ବୁଝି। ଶିକ୍ଷା, ଏହା ଏକ ଭକ୍ତିମୂଳକ କାହାଣୀ। ଏହାର ବାର୍ତ୍ତା ହେଉଛି କଷ୍ଟ ସମୟରେ ଧୈର୍ଯ୍ୟ, ସଦ୍ଭାବ ଓ ଈଶ୍ୱରଙ୍କ ପ୍ରତି ଅଟୁଟ ବିଶ୍ୱାସ ମନକୁ ଶକ୍ତି ଦେଇଥାଏ ଏବଂ ଜୀବନରେ ସକାରାତ୍ମକ ପରିବର୍ତ୍ତନ ଆଣିବାର ପ୍ରେରଣା ଦେଇଥାଏ।